ପ୍ରଥମେ ତ ମୁଖ୍ୟ କଥା ପ୍ରଶ୍ନକୁ ଯଦି ଅନୁଧ୍ୟାନ କରିବା, ଯୁବପିଢ଼ି ଆମର ଆଧ୍ୟାତ୍ମିକ ମାର୍ଗକୁ କାହିଁକି ଆସିବା ଦରକାର? ଆସିବାର କୌଣସି ଆବଶ୍ୟକତା ହିଁ ନାହିଁ, କାରଣ ସମସ୍ତେ ଭାରତରେ ଜନ୍ମ ହୋଇଛନ୍ତି, ମାନେ ଆଧ୍ୟାତ୍ମିକତା ସମସ୍ତଙ୍କ ମସ୍ତିଷ୍କରେ ଲୁପ୍ତ ଭାବରେ ହେଉ କିମ୍ବା ପ୍ରାକଟ୍ୟ ଭାବରେ ହେଉ, ସମସ୍ତଙ୍କ ଭିତରେ ସେ ଅନ୍ତର୍ନିହିତ ହୋଇଅଛି। ଆଧ୍ୟାତ୍ମିକତା ସମସ୍ତଙ୍କ ଭିତରେ ଅଛି। କେବଳ କାଳର ପ୍ରଭାବରେ ଏବଂ ସମୟର ପ୍ରଭାବରେ, ପରିବେଶର ପ୍ରଭାବରେ, ବର୍ତ୍ତମାନ ରାଷ୍ଟ୍ରର ଯେକୌଣସି କାର୍ଯ୍ୟ ସବୁ ଯେଉଁ ପଦ୍ଧତିରେ ହେଉଛି, ତା'ର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରଭାବରେ ସମସ୍ତେ ଆଧ୍ୟାତ୍ମିକତା ଠାରୁ ଦୂରେଇକି ଅଛନ୍ତି। ତା ମୁଖ୍ୟ କାରଣ ହେଲା ଆମ ଶିକ୍ଷା ପଦ୍ଧତିରେ ଶାସ୍ତ୍ର ସମ୍ମତ ଅଧ୍ୟୟନ, ପରମ୍ପରାଗତ ଶିକ୍ଷା ପ୍ରାପ୍ତ ନାହିଁ। ଯେଉଁ ଶିକ୍ଷା ପଦ୍ଧତି ଦୀର୍ଘ ସାଧାରଣ ଅର୍ଥରେ ଯଦି ଆମେ ପୌରାଣିକ ଅର୍ଥରେ ବୁଝିବା, ସତ୍ୟଯୁଗରୁ ବି ଚାଲି ଆସୁଥିଲା, ସେଇ ଶିକ୍ଷା ପଦ୍ଧତି ବିଗତ କିଛି ବର୍ଷ ଭିତରେ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଗଲାଣି। ସମ୍ପୂର୍ଣ୍ଣ ରୂପେ ଆମର ଆଧ୍ୟାତ୍ମିକ ପଦ୍ଧତି, ଶାସ୍ତ୍ର ସମ୍ମତ ଯେଉଁ ପଦ୍ଧତିରେ ଶିକ୍ଷା ପ୍ରଦାନ କରାଯାଉଥିଲା ଗୁରୁକୁଳରେ ରହି, ଗୁରୁକୁଳରେ ଜଣେ ବିଦ୍ୟାର୍ଥୀ କିଛି ସମୟ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆଶ୍ରମ ରହି ଶିକ୍ଷା ପ୍ରାପ୍ତ କରୁଥିଲା, ଯେଉଁ ପଦ୍ଧତିରେ ଗୁରୁଙ୍କ ଚରଣାଶ୍ରିତ ରହି ଯେଉଁ ପଦ୍ଧତିରେ ସେ ଶିକ୍ଷା ଅଧ୍ୟୟନ କରୁଥିଲା, ସେଇ ପଦ୍ଧତି ବର୍ତ୍ତମାନ କୌଣସି ପ୍ରକାରେ ଉପଯୁକ୍ତ ଭାବରେ ସୁଲଭ ହୋଇପାରୁନାହିଁ କେଉଁ ଜାଗାରେ। ତା'ର ମୁଖ୍ୟ କାରଣ ବି ଆମେ ନିଜେ। ଆମେ ତ ଦୂରେଇ ଯାଉଛନ୍ତି, ପରିବେଶର ପ୍ରଭାବ ସତ, କିନ୍ତୁ ତତ୍ପଶ୍ଚାତ ବି ବର୍ତ୍ତମାନର ଯୁବ ସମାଜଙ୍କ ପାଖରେ ଗୋଟେ କମି, ଔଦ୍ୟୋଗିକ ମନୋଭାବ ନାହିଁ। କୌଣସି ଜିନିଷ ଆମେ କରିବାର ମନୋଭାବ ନାହିଁ। ପାଇବାର ମନୋଭାବ ଅଛି, ଉପରକୁ ଉଠିବାର ମନୋଭାବ ଅଛି, କିନ୍ତୁ କଷ୍ଟ କରିକି କିଛି ପାଇବାର ମନୋଭାବ ନାହିଁ। କଷ୍ଟ କରିବାକୁ ଚାହୁଁନାହାନ୍ତି। ଆଉ ତା ମୁଖ୍ୟ କାରଣ ହେଲା ସମସ୍ତେ ବର୍ତ୍ତମାନ ପାଶ୍ଚାତ୍ୟ ଅନୁକରଣରେ ଏତେ ପ୍ରଭାବରେ ପଡ଼ିଗଲେଣି, ଜୀବନରେ ପ୍ରଥମେ କେବଳ ସୁଖ ହିଁ ଖୋଜୁଛନ୍ତି। ଆମକୁ ସବୁ ସମୟରେ ସୁଖ ଦରକାର, ଆମେ କିଛି ହରାଇବାକୁ ଚାହୁଁନୁ, ସବୁ ସମୟରେ କେବଳ ଆମକୁ ଅୟସର ଜିନ୍ଦଗି ଦରକାର। ସେଇଥିପାଇଁ ମୁଖ୍ୟ କଥା, ଆଧ୍ୟାତ୍ମିକ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ବର୍ତ୍ତମାନ ବି ଆଧ୍ୟାତ୍ମିକ ପ୍ରତି ଆଧ୍ୟାତ୍ମିକ ଅଭିମୁଖେ ଗତି କରୁଛନ୍ତି, କିନ୍ତୁ ଏହାର ଉଚିତ ମାର୍ଗ ପ୍ରଦର୍ଶନ କରିବା ପାଇଁ କେବଳ ତ ଯେହେତୁ ମୁଁ ସାକ୍ଷାତ ଭଗବାନ ଶଙ୍କରାଚାର୍ଯ୍ୟଙ୍କ ପାଖରେ ରହୁଛି, ତ କେବଳ ତ ମୁଁ ନିହାତି ପ୍ରଥମେ କହିବି ଯେ ଶାସ୍ତ୍ର ସମ୍ମତ ପରମ୍ପରାର ଦୃଢ଼ୀଭୂତ ଭାବରେ ତାକୁ ପକ୍ଷଧର, ଶାସ୍ତ୍ରର ପକ୍ଷଧର ଶଙ୍କରାଚାର୍ଯ୍ୟ ଭଗବାନଙ୍କଠୁ ହୁଏତ ଆଉ କିଏ ଥିବେ। ଯଦି ଶାସ୍ତ୍ର ସମ୍ମତ ବିଧିରେ ଦେଶର ପରିବର୍ତ୍ତନ ହେଉ, ଯୁବପିଢ଼ିର ପରିବର୍ତ୍ତନ ହେଉ, ମାନସିକ, ବୌଦ୍ଧିକ, ଶାରୀରିକ, ନୈତିକ କ୍ଷେତ୍ରରେ ପରିବର୍ତ୍ତନ ହେଉ, ତ ସେଥିପାଇଁ ଶାସ୍ତ୍ରକୁ ବୁଝିବା ପାଇଁ ଉପଯୁକ୍ତ ଗୁରୁ, ଉତ୍ତମ ଗୁରୁ କେବଳ ଶଙ୍କରାଚାର୍ଯ୍ୟ ପରମ୍ପରାଗତ ସନ୍ନ୍ୟାସୀ ଏବଂ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟଙ୍କ ପାଖରୁ ହିଁ ଗ୍ରହଣ କରି, କିମ୍ବା ଯେଉଁଠି ବି ଧର୍ମାଚାର୍ଯ୍ୟ ଅଛନ୍ତି, ଧର୍ମଗୁରୁ ଅଛନ୍ତି, ଆମର ସନାତନ ପରମ୍ପରାକୁ ମାନୁଥିବା, ସେଇ ସ୍ଥାନକୁ ଯାଇ ଉପଯୁକ୍ତ ଗୁରୁଙ୍କ ପାଖରେ ରହି ଶିକ୍ଷା ଅଧ୍ୟୟନ କରନ୍ତୁ, ବିଦ୍ୟା ଅଧ୍ୟୟନ କରନ୍ତୁ, ଧର୍ମକୁ ବୁଝନ୍ତୁ, ଦେଶକୁ ଆଗକୁ ନେବା ପାଇଁ ସହଯୋଗ କରନ୍ତୁ। ଏବଂ ଏଥିରେ ସେମାନେ ଗୋଟେ ଜିନିଷକୁ କେବଳ ଧ୍ୟାନ ଦେବେ, ପ୍ରଥମେ ଗୁରୁ ଚୟନ ବି କରିବା ପାଇଁ ନିଜର ଉପଯୁକ୍ତ ଆଧ୍ୟାତ୍ମିକ ର ଜ୍ଞାନକୁ ସ୍ତର ବୃଦ୍ଧି କରନ୍ତୁ। କ'ଣ ପାଇଁ ନା ଗୁରୁ ନାଁରେ ବି ବର୍ତ୍ତମାନ ବହୁତ ଲୋକ ମିଥ୍ୟା ପ୍ରଚାର ବି କରୁଛନ୍ତି। ସେଥିପାଇଁ ଉପଯୁକ୍ତ ଗୁରୁ ପାଇବା ପାଇଁ ଶାସ୍ତ୍ର ସମ୍ମତ ବିଧିରେ ଯେଉଁ ଗୁରୁ ବର୍ତ୍ତମାନ ନିଜର କାର୍ଯ୍ୟ ଚଲାଉଛନ୍ତି, ଗୁପ୍ତ ହେଉ ବା ପ୍ରାକଟ୍ୟ ହିସାବରେ ହେଉ, ସେମାନଙ୍କ ପାଖକୁ ଯାଇ ଆମର ନିଜର ଶାସ୍ତ୍ର ସମ୍ମତ ପରମ୍ପରାଗତ ସନାତନ ଧର୍ମର ଶିକ୍ଷା ଅଧ୍ୟୟନ କରିବା ନିହାତି ଆବଶ୍ୟକ, ଯଦ୍ୱାରା ଦେଶର କଲ୍ୟାଣ ହେବ, ରାଷ୍ଟ୍ରର କଲ୍ୟାଣ ହେବ ଏବଂ ପ୍ରଥମେ ସ୍ୱ କଲ୍ୟାଣ ବି ହେବ।